ଶ୍ରୀଯୁକ୍ତ ସୁର ରାଉତରାୟ ମିଡ଼ିଆର ସବୁଠୁ ପ୍ରିୟ ନେତା, ଯିଏ ଜାମ୍ମୁ କାଶ୍ମୀରଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ, ଏହାସହ ଆମେରିକାର ଟ୍ରମ୍ପ ବାଇଡେନ୍ଠାରୁ ଆରମ୍ଭ କରି ମୋଦି ନବୀନ ପର୍ଯ୍ୟନ୍ତ ଓ ଜଟଣୀରୁ ଆରମ୍ଭ କରି ଜାମୁଝାଡ଼ି ପର୍ଯ୍ୟନ୍ତ ସବୁ ପ୍ରସଙ୍ଗରେ ମିଡ଼ିଆ ଆଗରେ ବୟାନ ଦେବାକୁ ସବୁବେଳେ ରେଡ଼ି ହୋଇକି ଥାଆନ୍ତି ଓ ତାଙ୍କ ମାଡ଼ି ଚାଲରେ ସାମ୍ବାଦିକମାନେ ବି ମାଡ଼ି ଚାଲନ୍ତି ଷ୍ଟୋରି କରିବା ପାଇଁ, ଯିଏ ସବୁବେଳେ ସବୁ ପ୍ରସଙ୍ଗରେ ଗୁରୁ ଗାମ୍ଭୀର୍ଯ୍ୟପୂର୍ଣ୍ଣ ପ୍ରସଙ୍ଗକୁ ହାସ୍ୟ ରସାତ୍ମକ ଢଙ୍ଗରେ ଲୋକଙ୍କ ଭିତରେ ନିଜ ବାଇଟ୍କୁ ବା ନିଜ ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ ସେଭଳି ଏକ ଡାଇଲଗ୍ କୁହନ୍ତି ଓ ଯାହାଙ୍କ ଡାଇଲଗ୍ ସବୁବେଳେ ଚର୍ଚ୍ଚାରେ ଥାଏ। ସେ ତ ସମସ୍ତେ ଜାଣିଛନ୍ତି ସୁର ରାଉତରାୟ ଯେତେବେଳେ ବାଇଟ୍ ଦିଅନ୍ତି ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ହାସ୍ୟ ରସାତ୍ମକ ଢଙ୍ଗରେ କୁହନ୍ତି। ନିଶ୍ଚିତ ଭାବେ ଆମ ସହ ଅଛନ୍ତି ଶ୍ରୀଯୁକ୍ତ ସୁର ରାଉତରାୟ। କନକ ନ୍ୟୁଜ୍ର ନ୍ୟୁଜ୍ ମେକର 2020 କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଆପଣ ସବୁବେଳେ କୁହନ୍ତି ଆପଣ ଖୋଲା ହୃଦୟର, କାହାକୁ ବି ଡର ନଥାଏ, ନିଜ ଦଳର ନେତାଙ୍କ ବିରୁଦ୍ଧରେ କହିବାକୁ ବି ଆପଣ ପଛା ନାହାନ୍ତି, ଆଉ ମୋଦି ନବୀନଙ୍କୁ ତ ସବୁବେଳେ ସମାଲୋଚନା କରନ୍ତି, ଆପଣଙ୍କର ଏଭଳି ଆଭିମୁଖ୍ୟ କ'ଣ ପାଇଁ? ସତରେ କ'ଣ ଆପଣ କାହାକୁ ଡରନ୍ତି ନାହିଁ? ପ୍ରଥମେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଏ କନକ ଟିଭି ଯଦି ନ କରିଥାନ୍ତେ ଆଜି ଆମେ ଏଠି ବସିନଥାନ୍ତେ। ଦ୍ୱିତୀୟ ଧନ୍ୟବାଦ ଦେବି କନକ ଟିଭିରେ ଯେଉଁମାନେ ପାର୍ଟିସିପେଟ୍ କାମ କରୁଛନ୍ତି, ଓ ବିୟୁଟିଫୁଲ। ଦ୍ୱିତୀୟ ଧନ୍ୟବାଦ ଦେବି ଯେଉଁମାନେ ଏଠି ଦର୍ଶକ ଭାଇ ଭଉଣୀମାନେ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି। ମୁଁ ଭୁବନେଶ୍ୱର ସେତେବେଳେ ଆଲୁଅ ନଥିଲା, ମାନେ ଇଲେକ୍ଟ୍ରି ନଥିଲା, ଏ ଛକମାନଙ୍କରେ NSE ତରଫରୁ DB ଲାଗୁଥିଲା, ଗୋଟେ ଗୋଟେ ଲ୍ୟାମ୍ପ। ଭୁବନେଶ୍ୱର ସେତେବେଳେ ଯୋଡ଼ା UP ସ୍କୁଲ, ଗୋଟେ ଓଲ୍ଡ ଟାଉନ୍ UP ସ୍କୁଲ, ଗୋଟେ ରାମକୃଷ୍ଣ ମିଶନ, ଗୋଟିଏ କଲେଜ କ୍ୟାପିଟାଲ ହାଇସ୍କୁଲ ମଧ୍ୟ ହୋଇନଥିଲା। ମୁଁ ରାମକୃଷ୍ଣ ମିଶନ ଛାତ୍ର, ଛାତ୍ର ଜୀବନରୁ ଛାତ୍ର ନେତୃତ୍ୱ ନେବା ଆରମ୍ଭ ହୁଏ, BM ହାଇସ୍କୁଲ ଛାତ୍ର। ଯେତେବେଳେ ମୁଁ 10th କ୍ଲାସ ଭୁବନେଶ୍ୱରରେ ଗୋଟେ ମାନେ ଚିଫ୍ ମନିଟର ନେତୃତ୍ୱ ନେବା, ଗୋଟେ ଲିଙ୍ଗରାଜଙ୍କ ଜଗନ୍ନାଥ ଆଲ୍ଲା ଯୀଶୁ ବୁଦ୍ଧଙ୍କ ଆଶୀର୍ବାଦରୁ ମାଡ଼ି ଚାଲିଥାଏ। ହଠାତ୍ ଦିନେ BJP କଲେଜରେ ପଢ଼ୁଥାଏ, ମୋର ଗୋଟେ ବଡ଼ ଭାଇ ପ୍ରସନ୍ନ ସାହୁ ଓଲ୍ଡ ଟାଉନ୍ର, ସେ କହିଲେ ସୁର ବିଜୁ ବୀରେନ ଏଭଳିଆ ଅତ୍ୟାଚାର କରିବେ, ଚାଲ ଯିବା ଆଜି ବିଧାନସଭା 63-64 ମସିହା। ଆମେ ଗଲୁ, ଯେତେବେଳେ ଯାଇଛୁ କଥାବାର୍ତ୍ତା କରୁଛୁ, ଗୋଟେ କୈଳାସ ମୁଦୁଲି CBIରେ ରିଟାୟାର୍ଡ କଲେ, ଆଉ ଗୋଟେ ହେଉଛି ଜଟଧର ସ୍ୱାଇଁ ଆରିସିନାଲ ସ୍ପ୍ରେ, ମୋର ସେ ଯେଉଁ ଗ୍ରୁପ୍ଟା ସବୁ ପୋଲିସ ଚାକିରି ମୋତେ ଛାଡ଼ିଦେଲା ପରେ ଯାଇଛୁ। ବିଜୁବାବୁ ସିଆଡ଼େ ଆସିଲେ, ହଠାତ୍ ବାସ୍ଟାର୍ଡ କହି ଗୋଟେ ଚାପୁଟା ପକେଇଲେ ସେ ଜଟଧରୀ ସ୍ୱାଇଁକି, ସେ ଜଟଧରୀ ସ୍ୱାଇଁ ଦଣ୍ଡ ବୈଠିକି ମାରିଲା ଲୋକ, ସେ ଯେମିତି ଚାପୁଡ଼ାଟେ ଖାଇଛି ତା ମୁହଁ ପାଟି ଯାଇଛି, ସେ ଏମିତି ଗୋଟେ ବିଜୁବାବୁଙ୍କୁ ଥୋଇଲା ଯେ ବିଜୁବାବୁ ଆସି ପଡ଼ିଲେ ଗବଙ୍କିନି ତଳେ। ବିଧାନସଭା ଭିତରେ ଆମେ ବୀରେନ ମିତ୍ର ତଳେ ପଡ଼ିଗଲେ, କେବଳ ହରେକୃଷ୍ଣ ମହତାବ ସତ୍ୟପ୍ରମାଣ ନୀଳମଣି ରାଉତରାୟ ଆମର ପରିଚିତ ଲୋକ ତାଙ୍କୁ ଛାଡ଼ିଦେଲେ, ହଗା ନାଗା ମାଡ଼ ତା ଭିତରେ, ଆଉ କାହାକୁ ଛଡ଼ା ହେଇନି, କେଉଁ MLA କେହି ଆସେମ୍ବଲି ଭିତରେ ପିଅନ ଠୁ ସେ ସିକ୍ୟୁରିଟି ଆରମ୍ଭ କରି ସବୁ। ଆପଣଙ୍କୁ ବସିନି ତ ବୋଲେ, ଆପଣଙ୍କୁ ମାଡ଼ ବସିନି ତ ସେଥିରେ? ନା ନା, ମୁଁ ବାଡ଼େଇନି, ମୋ ପିଲା ବାଡ଼ଉଥାନ୍ତି, ମୁଁ ଖାଲି ଦେଖୁଥାଏ। ସେସବୁକୁ ମହତାବଜୀ କହିଲେ, ହେ ସୁରେନ୍ଦ୍ର ଏ କ'ଣ ଏ କ'ଣ? ମୁଁ କହିଲେ ଆଉ କ'ଣ ଆଜ୍ଞା, ଆମେ ତ ପଶିଯାଇଛୁ, ଆପଣ ଚାଲନ୍ତୁ ହେରି। ବୁଢ଼ାକୁ ନେଇକି ତାଙ୍କ ଗାଡ଼ିରେ ନାଲି ଗାଡ଼ିରେ ବସେଇଦେଲୁ। ସେଇ ସ୍ପିରିଟ୍ଟା ଥାଏ, ଶକ୍ତିଟା ଥାଏ ପିଲାର ଦିନୁ, ଉତ୍ସାହ ଥାଏ, ଉଦ୍ଦୀପନା ଥାଏ, ଆଜି ବି ଅଛି। ଖାତିର କାହାକୁ ନାହିଁ, ଚଳିବା ପାଇଁ ହରେକୃଷ୍ଣ ମହତାବ ଜାନ୍ହବୀ ପଟ୍ଟନାୟକ ମୋତେ ବଞ୍ଚିବା ପାଇଁ ଦେଇଦେଇ ଯାଇଛନ୍ତି। ଯେତିକି ଦରକାର ଗଣେଶ, ଯେତିକି ମିନିମମ୍ ଦରକାର, ଆମେ ସେମିତି ଧନୀ ନୁହଁ। ରାତି ପାଇଲେ ଯେକୌଣସି ଗରିବ ଲୋକ ଆସୁ, ପେସେଣ୍ଟ ଆସିବ ସକାଳୁ, ମୁଁ ଡାକ୍ତରଖାନା ଯିବି, ସେ କରୋନା ଥାଉ ପରୋନା ଥାଉ ମୁଁ ଯିବି ସିଓର। ଆଚ୍ଛା, ଆପଣ ଏ 77 ବର୍ଷ ବୟସରେ ଏତେ ଫିଟ୍ କେମିତି, କ'ଣ ଖାଆନ୍ତି? ସବୁ ଜଗନ୍ନାଥଙ୍କ ଗିଫ୍ଟ, କୁଳେ ପଖାଳ, ପୁଳେ ଚୁନା ମାଛ, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଶାଗ ଭଜା, କୁନ୍ଦିକି ଖାଏ ମୁଁ। ମାନେ ବ୍ରେଡ୍ ବଟର ସମୟରେ ରୋଗ ହେଇଯିବ? ଏ ଯେତେ କରୋନାରେ ମରିଛନ୍ତି, ବ୍ରେଡ୍ ବଟର ଯେତେ ଆସି
आम गाँ गहली लोक मरी ना गोटे आदिवासी हरिजन गोटे चाषी कूलर आम खंडायती क्षेत्रीय ये सब करण बामुण कई मर ना मरी जो मैंने धनी जो मैंने ज्ञानी जो मैंने मानने नोट उपर शुंती से ही मरी करुणा कहीं गोटाए तो कौ गाँव मरिया देखी अच्छा करोना समय देख लु एकमात्र नेता आपण जे बिना सानिटाइजर बिना मास्क बुलुते कला मैंने रोग हो पार्टी बांधि बांधि की रोग हो सरकार मु रोगी पाखे पहुंचे ए अच्युत सामंत गले अच्युत सामंत एड़ बड़ कमी गोटे गोटे लोकपाई मो महता जानकी पट्टनायक अच्युत सामंत केमी लोक जानकी भल पट्टनायक से देले किट्स के जमी तापर आपको भाग्य पड़ा आदिवासी स्कूल इंजीनियरिंग कॉलेज मेडिकल कॉलेज माड़ी चल जानकी भल पट्टनायक आपण को कोरोना रे भय बा डर थिला ना नहीं ना आज भी नहीं केबे नहीं केबे नहीं केवल गुड़ी फुड़ी मार दो के दिए भय नले के छुरी फुरी भी खातिर नहीं ए बॉक्सिंग फॉक्सिंग मुह को थोइले मु जोड़े थोइबी आ जदी गली गुड़ी पुरैब साथ साथ गुड़ी रे लोकटा मरियो नि मन रखी थाल्तु मु ता घंटिया पाक जाय मु तो जेबी ताकू नै कि जेबी बॉक्सिंग सिखि छन आपण ए शक्ति दै छन भगवान बॉक्सिंग सिखि छन आपण बॉक्सिंग सिखि छन टोका बला दंड पई नथले ए गाड़ी चालु थाता केमती दंड बैठी मारे बक्सी मैं थोपड़ी रही जमा दात छाड़ी के पिला बेले अति बाहादुरिया जो माने अति गरीब झील को जे अत्याचार करने को हाथ बढ़ाई बीजेपी कलेज टोका गोटे झील कमेंट मारी गोटे गरीब झील मुझे कौन एम कहलु ना कौन खासी गला कौन कर मोर मुझे देख गोटे मुह को तीन टा दात गली पड़ा मुझे गरीब झील को तू हाथ कमेंट दे पार्बुनि भौड़ी से आम ता सम्मान अमर आम भुवनेश्वर से सब चलबनि तू कलिकता आस गोटे दादा से मुझे पार्बन अच्छा सुरबु आप जानते बर्तमान खबर शीर्ष से बॉलीवुड रो सेलिब्रिटी मानकर किए गंजे किए ड्रग्स किए भांग समस्ते जो राडार अच्छा समस्ते धरा पड़ते क्या जेल भी एनसीबी राडार सब नाची पारे कहीं न खाइले फ्री आक्टिंग निशा न खाइले एगुड़ा निशा खाई पूरा नष्ट हो जाती स्टार गुड़ा आप निशा सेवन करती ना हाँ मो ना थे विजु बाबू कहले कह सुर मुझे टिकेट दे तुम कौन टिकेट दे टिकेट दे हरकृष्ण महता बुझल गणेश सतपुर महांति कह तुम आस भुवनेश्वर सुरकू जटनी छाड़ बोले आप टिकेट देना हरकृष्ण महता निजे मोप सक्रिय राजनीति छाड़ीदे कहे मुझे ठिया हेनी सतपुर महांति तमें भुवनेश्वर को आस सुरेन्द्र को आम जटनी दि मुझे आप कथा कहनी ड्राफ्ट जाए अजा वन ड्रॉप जाइने भीतर को कौन खांती आपण ता केते टिके खरा दिने भांग टिके से काम न ए सामान्य से फिटनेस रो रहस्य भांग न हे तो से फिटनेस रो रहस्य भांग न हे ए नाने से जेतले धूम खरा पेट ता ठंडा करिया पे बेलो छना फेंटिकरी के गळी दिए मो सकाळ बढ़िया झाडा चमत्कार झाडा जा खाई तो झाडा आइ जो ये से परे जानकी भल पट्टा मोर नेता कहीं ना हरे कृष्ण महताब जेबी पट्टनायक आज एडे बड़े भुवनेश्वर ये होटेल ये सब किए करते गणेश होटेल ये चंद्रशेखरपुर किए करसरगढ़ किए करगढ़ किए करे बड़े भुवनेश्वर किए कर जानकी पट्टनायक हजार दिन हजार कोटी हजार शिल्प रसुलगढ़ जा जगतपुर जा भद्रक जा बालेश्वर कलाहांडी सुंदरगढ़ जानकी पट्टनायक ओडिशा रे जदि महताब जी राजधानी प्रतिष्ठा करथिनते जदि ओडिशार मॉडर्न ओडिशा के करथि पूज्य जानकी भल पट्टनायक ओके सुरभ आपण जदि कहबो आपण जे कोनसी राजनीतिक दलर कोनसी नेता को फिटनेस चैलेंज दबा को चाहबे तले आपण का को बाछबे नै के नवीन नव तो कोन अकरमन वेला घर भीतर रहलेनी आउ के सोमिन सोम्य हो त हम सान भाई छे हम जोई छे हमरो आउ किए कहीं मत देखा जाऊन कहीं बागिला किए देखा जाऊन आम नरसी मिश्र गलापर मैंने फिट ना चैलेंज देखा जाऊना बीजेडी बीजेपी क्या भितर किसी ना कि नहीं मत कहीं देखा जाऊना बीजेपी तो कुआ गन ताकू दरार दे मिलूनी
କେବଳ ବିଜେଡ଼ିରେ ଦୁଇ ତିନି ଜଣ କ'ଣ ସେ ପାଞ୍ଜାଲି ସାଥିରେ ନଟରପଟର ହେଉଛନ୍ତି କାହିଁ ମୁଁ ତ ଆଉ କାହାକୁ ଦେଖୁନି ସେମିତି ଫିଟନେସ୍ ନେତା କୁହାଯାଏ ଆପଣଙ୍କର ଥାର୍ଡ ଫ୍ଲୋର ସହ ବହୁତ ଭଲ ସମ୍ପର୍କ ସୁସମ୍ପର୍କ ଆପଣଙ୍କ କାମ ସବୁ ହେଇଯାଏ ନା ନାଇଁ ନବୀନ ମୁଁ ଯାହା ଯାଇଛି କାମ ପାଇଁ କରିଦିଅନ୍ତି ଲୋକଙ୍କ କାମ ମୁଁ ଇଲି ବୁଝାଲ ଯାଇନି ମୋ ସମୟ ହବ ତାପରେ ବଳିଆ ଭାଇ ପିଲା ଆମର ମନକୁ ପାଠ ପଳାଇ ଗୋଟେ ଆମେରିକାରେ ଗୋଟେ ଲଣ୍ଡନରେ ଦରକାର ନାହିଁ କାହା ପାଖକୁ ଯିବା ଆପଣଙ୍କ କାମ ସବୁ ରାଜ୍ୟ ସରକାରଙ୍କ ନେତା କରିଦିଅନ୍ତି ମାସ୍କ କାମ ପାଇଁ ଯେତେବେଳେ ନବୀନ ପଟ୍ଟନାୟକ ପାଖକୁ ଯାଇ ସେ କରିଛି ଜଟଣୀ ଖୋର୍ଦ୍ଧା ଆମର ଟାଙ୍ଗି ଉପରେ ପଥର ଉପରେ ସେ ସହର ପାଣି ନଥିଲା ଜାନକୀ ପଟ୍ଟନାୟକ ଧରି 100 କୋଟି ନେଇକିରି ଗଣେଶ ପାଣି ନେଇଥିଲି 1.5 ଘଣ୍ଟା ଜଟଣୀ ଖୋର୍ଦ୍ଧା ଯାଉଥିଲା ବା ମାତ୍ର 2 ଘଣ୍ଟା ଯାହା ହଉ ନବୀନ ପାଖକୁ ଯାଇ ଗଲି ମୁଁ କହିଲି ଆଜ୍ଞା ଟିକେ କରିଦିଅ ମୁଁ ଗୋଟେ ସ୍କିମ୍ କରିଛି ନରାଜରୁ ସିଧା ପାଣି ଜଟଣୀ ଖୋର୍ଦ୍ଧା ଆଚ୍ଛା ଆପଣ ଗଣମାଧ୍ୟମ ସାମ୍ନାରେ ଭାଇ 150 କୋଟି ସମୟ ହବୁ ତମ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ପାଣ୍ଡିଆନ ଏଇଠି 7 ମାସରେ ପାଣି ନବୀନ ବାବୁକୁ ଧନ୍ୟବାଦ ଖୋର୍ଦ୍ଧା ଜଟଣୀ ଏ ଭୁବନେଶ୍ୱର ତମେ ଡେ ଆଣ୍ଡ ନାଇଟ୍ ପାଣି ପାଉନ ପଳେ ଆମେ ଡେ ଆଣ୍ଡ ନାଇଟ୍ ଜଟଣୀ ଖୋର୍ଦ୍ଧା ଆଉ ନବୀନକୁ ଦେଖିଲେ ତମେ କଂଗ୍ରେସ ବାଲା କ'ଣ କରିପକେଇବ ପାଣି ଦେଇଛି ସେ ଆମ ପାଇଁ ଯେ କାମ କରିବ ତାକୁ ଆମେ କହିବୁ ଯଦି ରାଜ୍ୟ ସରକାର ବା ନବୀନ ପଟ୍ଟନାୟକ ଆପଣଙ୍କର ସବୁ କାମ କରିଦିଅନ୍ତି ତାହେଲେ ଆପଣ ଗଣମାଧ୍ୟମ ସାମ୍ନାରେ ତାଙ୍କୁ ସବୁବେଳେ ସମାଲୋଚନା କରିବେ ରାଜ୍ୟର କିଛି ନାହିଁ ରାଜ୍ୟର ବିକାଶ କିଛି ନାହିଁ ଯେମିତି ହବା କଥା ଯଦି ରାଜ୍ୟର ପୁଳେ ବିକାଶ ହେଇଯାଆନ୍ତା 1000 ଦିନ 1000 କୋଟି ଯୋଉ ଶିଳ୍ପଟା ଦେଖିଲେ 80 ଭାଗେ ଭଲ ମୁଁ ଲେଖିଦେଲି ୟେସ୍ କରାଯିବ ଗୋଟେ ବହିଦାର ସେକ୍ରେଟେରୀ ଆସିଲେ କହିଲେ ସାର୍ ଗୋଟେ ଲାଲ ବେଲ୍ ଥାଏ IPS ଡାଇରେକ୍ଟର ଟୁ ସ୍ପୋର୍ଟସ୍ କହିଲେ ସାର୍ ପଇସା ଦେବୁ ନା ତମେ ବସ ପଇସା ଆଣିବ ମନ୍ତ୍ରୀ ଜାନିକି ମୁଁ ଗଲି ବିଚାର ସ୍ୱର୍ଗରେ ବୋଲି ସାର୍ ମୋତେ ପେଣ୍ଡୁ ଦେଲେ ଗଡ଼େଇବା ପାଇଁ ପଇସା କାହିଁ 8 କୋଟି 6 କୋଟି ଯାଉଛି ଦରମାରେ ଷ୍ଟାଡିୟମ୍ ହବ ନା କେତେ କରିଦେବା ମୁଁ କହିଲି 60 କରିଦେବା 60 ରଘୁ ପଟ୍ଟନାୟକ ଫାଇନାନ୍ସ ମିନିଷ୍ଟର ଗଣେଶ 30 କୋଟି ବୁଢା କରିଦେଇଗଲେ ହେ ପ୍ରଭୁ ଜାନକୀ ପଟ୍ଟନାୟକ ଆତ୍ମାର ସଦ୍ଗତି ହଉ 15 କୋଟି କଳିଙ୍ଗ ଷ୍ଟାଡିୟମ୍ ଠିଆ ହେଇଛି 11 ମାସରେ ବଲାଙ୍ଗୀର କଳାହାଣ୍ଡି ସୁନ୍ଦରଗଡ଼ ଭଲ ପାଟନା ସୁନ୍ଦରଗଡ଼ରେ ହକି ବେଷ୍ଟ ଗୋଟେ ହକି ଷ୍ଟାଡିୟମ୍ ଏଠି କ'ଣ ୱାର୍ଲ୍ଡ କପ୍ କରିବେ ସବୁ କରିଛି କଂଗ୍ରେସ ସୁରଭ ଆପଣ ଡିଜିଟାଲ ଏତେ ୟୁଜ ମାନେ ସୋସିଆଲ ମିଡିଆରେ ଏତେ ଆକ୍ଟିଭ ନାହାନ୍ତି ଡିଜିଟାଲ ଇଣ୍ଡିଆକୁ ଏତେ ସପୋର୍ଟ କରନ୍ତିନି କିନ୍ତୁ ଟ୍ୱିଟରରେ ଭାଙ୍ଗ ଅଜନାର ଆପଣ ବହୁତ ଫେମସ ଜାଣିଛନ୍ତି ନା ନାହିଁ ନାଇଁ ନାଇଁ ମୁଁ ଜାଣିନି ମୁଁ ତ ଖରାଦିନେ ଟୋପେ ପିଏ ସେ କାମକୁ ନ କେବଳ ଝାଡ଼ା ସଫା ପାଇଁ ନହେଲେ ସେ ବି ଖାଏନି ଆପଣ ଫେସବୁକରେ ଟ୍ୱିଟରରେ ଇନଷ୍ଟାଗ୍ରାମରେ ସବୁଠି ଫେମସ ଆପଣ ୟୁଜ କରନ୍ତି କେବେ ମୋବାଇଲରେ ଦେଖନ୍ତି ସୋସିଆଲ ମିଡିଆ ମୋବାଇଲ କି ମୁଁ ଟିଭି କେବେ ଦେଖିବା ସୁଯୋଗ ପାଏନି ମୁଁ ତ ଲୋକଙ୍କ ସାଥିରେ ବୁଲୁ ବୁଲି ସକାଳ 7-8 ବାହାରିଲି ରାତି 10 11 ଓକେ ସୁରୁ ଆମେ ଦେଖିଛୁ ଅନେକ ଅଭିନେତା ନେତା ହେଇଛନ୍ତି କିନ୍ତୁ ଆମେ ଦେଖିଥିଲୁ ଆପଣ ଗୋଟେ ଆଲବମ୍ କରିଛନ୍ତି କ'ଣ ରଙ୍ଗବତୀ ହଠାତ୍ ଗୋଟେ ଆଲବମ୍ ଆସିଲା ସବୁ ଆଶ୍ଚର୍ଯ୍ୟ ହେଇଗଲେ ସେ ଡାଇରେକ୍ଟର ମ୍ୟୁଜିକ୍ ଡାଇରେକ୍ଟର 10 ଥର ଦୌଡ଼ିଲେ କହିଲେ ଭାଇ ଗୋଟେ କରିବା ମୁଁ କହିଲି କେଶ ମନା ବନା 3 ଦିନ କହିଲେ ତାକୁ 3 ଘଣ୍ଟାରେ କରିପାରିବ ସେ 2.5 ଘଣ୍ଟାରେ ତାକୁ କରିଛନ୍ତି ସେ ଡାଇରେକ୍ଟର ମ୍ୟୁଜିକ୍ ଡାଇରେକ୍ଟର ରାଇଟର ତାଙ୍କୁ ଧନ୍ୟବାଦ ଆଉ ଓଡ଼ିଶାବାସୀ ଧନ୍ୟବାଦ ଯୁଆଡ଼େ ଗଲେ ଏ ବାହାରେ ଏଇନା ଦୁନିଆ ବାହାର ସେ ଟୋକା ଜାଣିଶୁଣିକି ସେ ରେକର୍ଡ଼ଟା ବଜେଇ ଦେଉଛନ୍ତି ସେ ଗାଁ ବାହାରକୁ ଗଲା ବେଳକୁ ସେ ସବୁ ଗଡ୍ ଗିଫ୍ଟ ଭଗବାନଙ୍କ ଆଶୀର୍ବାଦ ଓକେ ଏ ଯେମିତି ଅଚୁ ସାମନ୍ତ କହିଲେ ପ୍ରକୃତରେ ଯେ କମ୍ ଭାଗ୍ୟବାନ ସେ ଯେଉଁଥିରେ ହାତ ମାରୁଛି ଖାଲି ଦୂର ଦୂର ହେଇ ଜଳୁଛି ବଢ଼ିଆ ଲୋକଟେ କେତେ ସରଳ କଥା ବହୁତ ଭଲ ଯାହା ଆମ ଭୁବନେଶ୍ୱର ଇଜ୍ଜତ କିଟ୍ସଟା ବଢ଼େଇଛି ସମ୍ଟା ବି କମରେ ନାହିଁ ତାର ବି ITR କରିଛି ମେଡିକାଲ କଲେଜ କରିଛି ସେ ବି ମିଡ଼ିଆ କରିଛି ଆମର ପଇସା ହେଲା ମାନେ ମାଡ଼ି ଚାଲ ଓକେ ଶ୍ରୀଯୁକ୍ତ ସୁରରାତ୍ରେ ବହୁତ ବହୁତ ଧନ୍ୟବାଦ ନିହାତି ଭାବେ ଆପଣ ଏମିତି ଦୀର୍ଘା ହୁଅନ୍ତୁ ରାଜନୀତିରେ ସକ୍ରିୟ ଥାଆନ୍ତୁ ସବୁବେଳେ ମିଡ଼ିଆ ପାଇଁ ଖୋରାକ ଯୋଗାଉଥାନ୍ତୁ ବହୁତ ବହୁତ ଧନ୍ୟବାଦ ଆପଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବହୁତ ବହୁତ ଧନ୍ୟବାଦ ଶ୍ରୀ ଉତ୍ତର ରାଉତରାୟ
केवल वर्ष 2020 पई नुहंती आशा करा जीव जे प्रति वर्ष श्रीयुत राउतराय एमते न्यूज मेकर होथांतो मो 2020 कोइतु विदाई दबाई ना लगा करतानी 2021 के अभिनंदन दियो जगन्नाथ अल्लाह जीसु बुद्ध ओडिसा रे भारत वर्ष रे शांति प्रतिष्ठा हो समस्त स्वास्थ्य भलो मो अनुरोध करबी जय जगन्नाथ के कनक न्यूज रे एडिटर श्री तमरंजन मिश्र को श्रीयुत राउतराय को संबोधित करबा पई।